90 ଦଶକର ଖରାଦିନ ସେଇ ମଲେଇ ବିନା ପୁରା ଅଧୁରା ଥିଲା। ମାତ୍ର 50 ପଇସା କିମ୍ବା ଟଙ୍କାଟିଏରେ ମିଳୁଥିଲା ସେଇ କାଠି ମଲେଇ। ନଡ଼ିଆ, ଆମ୍ବ କିମ୍ବା ଅରେଞ୍ଜ ଏମିତି କେତେ କ'ଣ, ହେଲେ ସେଇ 50 ପଇସା ପାଇଁ ଯେଉଁ ସଂଘର୍ଷ, ଘଣ୍ଟା ଘଣ୍ଟା ବସି ପଢ଼ିବାକୁ ପଡ଼େ। କେତେବେଳେ ଆଇଠୁ ମିଳେ ତ କେତେବେଳେ ଅଜାଙ୍କୁ ପୁରା ଦୁନିଆ ଯାକର ଖୁସାମତ କଲା ପରେ ମିଳେ। ଅଜା ବିରକ୍ତ ହୋଇ କହିବେ, ସବୁଦିନ କ'ଣ ସେଇ ମଲେଇ ଖାଇବୁ, ଦେହ ଖରାପ ହେବ। ସେଇ ଅରେଞ୍ଜ ମଲେଇ ଖାଇ ଓଠକୁ ନାଲି କରି ଫୁଲେଇ ହେବାରେ ଯେଉଁ ମଜା ଥିଲା ସେଇଟା ସତରେ ଅଲଗା। ସେଇ ମଲେଇବାଲା ବି ସକାଳେ ଥରେ ଆସିବ, ପୁଣି 12ଟା ଆଉ 4ଟା ବେଳେ। ମନ ତ ସବୁବେଳେ ସେଇ ମଲେଇ ପାଇଁ ଲୋଭେଇ ଯାଏ। ସେତେବେଳେ ଭାବେ, କାଶ ଘରେ ଯଦି ମଲେଇ ବନେଇ ହୁଅନ୍ତା। ସେତେବେଳେ ସୁବ୍ରତ ଘରେ ଫ୍ରିଜ ଥାଏ, ଆଉ ସେମାନେ ଯେତେବେଳେ ସେ ଫ୍ରିଜ ଭିତରେ ନିଜେ ଆଇସ୍କ୍ରିମ ଜମାନ୍ତି, ଆମକୁ ଦେଖିଲେ ପୁରା ମ୍ୟାଜିକ ଲାଗେ। ସେଇଠି ହିଁ ସେଇ କୁନି ଆଖିରେ ସ୍ୱପ୍ନ ଦେଖିଥିଲି, ଦିନେ ବଡ଼ ହେବି, ନିଜେ ଗୋଟେ ବଢ଼ିଆ ଫ୍ରିଜ ନେଇକି ଆସିବି ଘରକୁ। ଏବେ ବଡ଼ ବି ହେଇଗଲି। ଏଇ ସ୍ମୃତି ଗୁଡ଼ାକୁ ଭାବୁ ଭାବୁ ଏଇ ପ୍ରବଳ ଗରମ ଭିତରେ କେତେବେଳେ ଯେ ଗାଁ ପାଖେ ପହଞ୍ଚିଗଲି ଜାଣିପାରିଲିନି।